ଆଜିର ଦୁନିଆରେ ସମସ୍ତେ ଚାହୁଁଛନ୍ତି ଏକ ସୁରକ୍ଷିତ ଭବିଷ୍ୟତ। ସମସ୍ତେ ଭାବୁଛନ୍ତି ଟଙ୍କା ରଖିବା ପାଇଁ, କିନ୍ତୁ କେଉଁ ବ୍ୟାଙ୍କରେ ରଖିଲେ ଭଲ ରିଟର୍ଣ୍ଣ ମିଳିବ? ପୋଷ୍ଟ ଅଫିସ ଯୋଜନା ହେଉଛି ସବୁଠାରୁ ଭରସାଯୋଗ୍ୟ। ପୋଷ୍ଟ ଅଫିସ ଆରଡି କ'ଣ? ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ଆରଡି ଏକ ସରକାରୀ ଯୋଜନା, ଯେଉଁଥିରେ ଆପଣ ପ୍ରତି ମାସରେ କମ୍ ଟଙ୍କା ଜମା କରି ଅଧିକ ଟଙ୍କା ଲାଭ ପାଇପାରିବେ। ଏହି ଯୋଜନାର ସବୁଠାରୁ ବଡ଼ କଥା, ଆପଣଙ୍କ ଟଙ୍କା ସରକାରୀ ଗ୍ୟାରେଣ୍ଟି ସହିତ ପୂରା କରିଥାନ୍ତି। ବର୍ତ୍ତମାନ ସୁଧ, ପୋଷ୍ଟ ଅଫିସର ଆରଡି ଦେଉଛି ବାର୍ଷିକ ₹6.70 ସୁଧ। ଏହି ସୁଧ ତ୍ରୈମାସିକ ଭାବରେ ଜମା ହୁଏ, ଯାହା ଆପଣଙ୍କ ଟଙ୍କାକୁ ବଢ଼ାଇବାରେ ସାହାଯ୍ୟ କରେ। କେଉଁମାନେ ଆରଡି ଖୋଲିପାରିବେ? ଏହି ଯୋଜନା ପ୍ରାୟତଃ ସମସ୍ତଙ୍କ ପାଇଁ। ଚାକିରିଆ, ବ୍ୟବସାୟୀ, ଛାତ୍ରଛାତ୍ରୀ, ଗୃହିଣୀ ଏବଂ 10 ବର୍ଷରୁ ଅଧିକ ବୟସ ପିଲା ମାନଙ୍କ ନାମରେ ଆରଡି ଖୋଲିପାରିବେ। 18 ବର୍ଷ ପରେ କେୱାଇସି ଅପଡେଟ୍ ଆବଶ୍ୟକ। ପୋଷ୍ଟ ଅଫିସର ଆରଡି 5 ବର୍ଷ ପାଇଁ ରଖିପାରିବେ, କିନ୍ତୁ ଭଲ କଥା ହେଉଛି ମ୍ୟାଚୁରିଟି ପରେ ଏହାକୁ ଆଉ 5 ବର୍ଷ ପାଇଁ ବଢ଼ାଇ ପାରିବେ। ମୋଟ 10 ବର୍ଷ ପର୍ଯ୍ୟନ୍ତ ଚାଲୁ ରଖିପାରିବେ ଆପଣଙ୍କ ଖାତା। ଯଦି ଆପଣଙ୍କ କୌଣସି ଅଭାବ ହୁଏ, 3 ବର୍ଷ ପରେ ଆବଶ୍ୟକ ହେଲେ ଆକାଉଣ୍ଟ ବନ୍ଦ କରି ସମସ୍ତ ଟଙ୍କା ଉଠାଇ ପାରିବେ। 333 ଟଙ୍କା ସଞ୍ଚୟ କଲେ କେତେ ଟଙ୍କା ମିଳିବ? ଯଦି ଆପଣ ଦିନକୁ ପ୍ରାୟ 333 ଟଙ୍କା ସଞ୍ଚୟ କରୁଛନ୍ତି, ମାସକୁ ହେବ ପ୍ରାୟ 10,000 ଟଙ୍କା। 5 ବର୍ଷରେ ମୋଟ ଜମା 6 ଲକ୍ଷ ଟଙ୍କା। 10 ବର୍ଷ ପରେ କେତେ ଟଙ୍କା? ଯଦି ଆରଡିକୁ ଆଉ 5 ବର୍ଷ ବଢ଼ାନ୍ତି, ମୋଟ ଟଙ୍କା 12 ଲକ୍ଷ। ସୁଧ ପ୍ରାୟ 5.8 ଲକ୍ଷ। ମ୍ୟାଚୁରିଟିରେ ମୋଟ ଟଙ୍କା ପ୍ରାୟ 17.8 ଲକ୍ଷ ଟଙ୍କା। କମ୍ ଟଙ୍କା ନିବେଶକାରୀ ଲୋକଙ୍କ ପାଇଁ ଏହା ଲାଭ। ଯଦି ଆପଣ ପ୍ରତି ମାସେ 5,000 ଟଙ୍କା ଆରଡି କରୁଛନ୍ତି, 10 ବର୍ଷ ପରେ ପ୍ରାୟ 8.5 ଲକ୍ଷ ଟଙ୍କା ଲାଭ ପାଇପାରିବେ। ଯଦି ଆପଣ କମ୍ ଟଙ୍କା ସଞ୍ଚୟରେ ସୁରକ୍ଷିତ ଓ ନିଶ୍ଚିତ ରିଟର୍ଣ୍ଣ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ ଆରଡି ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ। ଏହି ଖବର ସମ୍ପର୍କରେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ।